पुरीआड़े जाइए बुलिक आसिया। अरे पूरे ठाकुर स्नान गाधेकी डर पड़े अणसरे अच्छा आम तो अलनाथ पलैया चल अलारनाथ साଙ୍ଗ ସେଇଟା ସେଟା ବ୍ରହ୍ମଗିରି ଅଛି ଯେତେବେଳେ ଆମର ଅଣସର ଠାକୁର ରୁହନ୍ତି ସେଠି ଦର୍ଶନ ଦିଅନ୍ତି ଅଲାରନାଥରେ ସେଠି ଭଲ ହବ ଆମେ ସେଠି ଗଲେ ଠାକୁର ଦର୍ଶନ କରିପାରିବା ସେଟା ବାଲିହରଚଣ୍ଡୀ ସେଠି ପାଖରେ ବାଲିହରଚଣ୍ଡୀ ଅଛି ସେଠି ସମୁଦ୍ର ବୁଲିବା ବାଲିହରଚଣ୍ଡୀ ଠାକୁର କାଲି ଆମେ ସକାଳେ ସକାଳୁ ଆମେ ମନ୍ଦିର ଟିକେ ଆପ୍ଲିକେସନ ମନ୍ଦିର ପାଖରେ ସମସ୍ତେ ଥିବ ଆମେ ସେଠି ପହଞ୍ଚି ସମସ୍ତେ ଯିବା ବିଟୁ ଆଉ ଏଇ ଗୋଟେ ବାଇକରେ ଆମେ ଯିବା ଗୋଟେ ବାଇକରେ ଯିବା ଆଉ କାହାକୁ ନବା କଣ କରିବା ଆମେ ତ ପଇସା ପତ୍ର ନାହିଁ ଗୋଟାଏ ବାଇକରେ ତେଲ ଖର୍ଚ୍ଚ ବି କମ ହବ ପଳେଇବା ଆଉ ସେପଟେ ତ ଟ୍ରାଫିକ ରୁଲ ନାହିଁ ଆଉ ସାଙ୍ଗମାନେ ଇଏ ହେଉଛି ଆମ ଗ୍ରାମ ଦେବୀ ମା ଫୁଲକାଶୁଣୀଙ୍କ ମନ୍ଦିର କଳାରାହାଙ୍ଗ ଜେନାସାହି ଶେଷ ଭାଗରେ ଅବସ୍ଥିତ। ଆମେ ଏଇଠାରୁ ଅଲାରନାଥ ମନ୍ଦିର ଯିବୁ। ଆମେ ଯାଉଛୁ ଆଜି ଅଲାରନାଥ ବହୁତ ଦିନ ପରେ 3 ଜଣ ସାଙ୍ଗ ଆଉ ଗୋଟେ ସାଙ୍ଗକୁ ଆମେ ଅପେକ୍ଷା କରିଛୁ। ଆଉ ଏବେ ଆମ ଗାଁ ମନ୍ଦିରଠୁ ବାହାରିବୁ କଳାରାହାଙ୍ଗ ଟୁ ଅଲାରନାଥ ଯିବା ଏବେ ସାଙ୍ଗମାନେ। ଆଉ ଦେଖିବା ଯିବା ସେଠିକି ଯାଇକି ଦେଖିବା ଦର୍ଶନ ଯାଇକି କରିବା। ଆଉ ଆପଣ କିଛି କୁହନ୍ତୁ ଆପଣ କିଛି କୁହନ୍ତୁ ସାଙ୍ଗମାନେ। ଆମେ ଆସିକି ଉତ୍ତରା ଛକ ପଛକୁ ଆସିକି ହେଲୁଣି ଏଟିଏମ୍ରେ କ୍ୟାସ୍ ଫ୍ୟାସ୍ ଉଠେଇଲୁ କାରଣ ଆମେ ଯେଉଁ ଜାଗାକୁ ଯାଉଛୁ ସେ ଜାଗାରେ ପ୍ରାୟ ନେଟୱାର୍କ ରହୁନି କି ଏଟିଏମ୍ ହେରିକା ନାହିଁ। ଉତ୍ତରା ଛକ ପଛକୁ ଅଛୁ ଆସିବୁ ଆଉ ସାଙ୍ଗମାନେ। ଆମେ ଏଠି ରହିଲୁ ଦହିବରା ଖାଇବା ପାଇଁ ଆଉ ସକାଳୁ କିଛି ଖାଇନଥିଲୁ ଏବେ ଯାଉଛୁ ଖାଇବୁ। ଆମେ ଏଠି ରହିକି ଦହିବରା ଖାଇଥିଲୁ ଆଉ ଦହିବରାର ଟେଷ୍ଟ ବି ଠିକ୍ ଠାକ୍ ଥିଲା ଆଭରେଜ ଥିଲା। ଆଉ ଦହିବରାରେ ଲଙ୍କା ପାଣି ଟିକେ ନ ପଇଲେ ଭଲ ଲାଗିବନି। ଦହିବରା ପୁରା ଟେଷ୍ଟ କରିଦେବ ଲଙ୍କା ପାଣି। ଦେଖନ୍ତୁ ଦହିବରା ଆମେ ଆସିଗଲୁ ପୁରୀ ପାଖାପାଖି 42 କିଲୋମିଟର। ଆମେ ଆସିଲୁ ପୁରୀ ଆମ ରାଇଡର ବାଇକ୍ ଏଇଟା ଯାଉ ଆମେ 3 ଜଣ ଯାଉ ରୁଲ୍ ଲାଇନ୍ ଆମେ ପୁରୀ ଲାଇନ୍ ଦେଇକି ଆସିଗଲୁ ଅଲାରନାଥ ଏଇଟା ସାତପଡ଼ା ଲାଇନ୍। ତାପରେ ଆମେ ପ୍ଲାନ୍ କରୁଛୁ ବାଲିହରଚଣ୍ଡୀ ବି ଯିବୁ ଦେଖିବା କ'ଣ ହେଉଛି। ଏଠୁ ହେଲା ଅଲାରନାଥ 18 କିଲୋମିଟର ପୁରୀ ଲାଇନ୍ରେ ପଡ଼ିବ। ଏବେ ଅଲାରନାଥ ବହୁତ ଭିଡ଼ ବି ହେଇଥିବ। ଅଲାରନାଥ ମନ୍ଦିର ପୁରୀ ଜିଲ୍ଲାର ବ୍ରହ୍ମଗିରି ଠାରେ ଅବସ୍ଥିତ। ଏହା ଏକ ବିଷ୍ଣୁଙ୍କ ମନ୍ଦିର। ଏହି ମନ୍ଦିର ଚତୁଃପାର୍ଶ୍ୱରେ ଶ୍ରୀ ଚୈତନ୍ୟ ମନ୍ଦିର, ଶିବ ମନ୍ଦିର ଓ ବିଭିନ୍ନ ଠାକୁରାଣୀଙ୍କ ମନ୍ଦିର, ଭୋଗ ମଣ୍ଡପ, ମୁଖଶାଳା ତଥା ଯଜ୍ଞ ମଣ୍ଡପ ବି ରହିଛି। ରଥଯାତ୍ରା ପୂର୍ବରୁ ସ୍ନାନ ପୂର୍ଣ୍ଣିମା ପରେ ପରେ ଶ୍ରୀ ଜଗନ୍ନାଥ ଭୀଷଣ ଜ୍ୱରରେ ପଡ଼ିଥାନ୍ତି ଏବଂ ସେହି ମଧ୍ୟରେ ତାଙ୍କ ଭକ୍ତମାନେ ଦର୍ଶନ ତାଙ୍କୁ କରିପାରନ୍ତିନି। ସେଥିପାଇଁ କଥାରେ ଅଛି ଶ୍ରୀ ଜଗନ୍ନାଥ ଏହି 15 ଦିନ ଧରି ତାଙ୍କ ଭକ୍ତମାନଙ୍କୁ ଅଲାରନାଥ ମନ୍ଦିରରେ ଦର୍ଶନ ଦେଇଥାନ୍ତି। ଶ୍ରୀ ଅଲାରନାଥଙ୍କ ମୂର୍ତ୍ତି କଳାମୁଗୁନି ପଥରରେ ନିର୍ମିତ ହୋଇଥାଏ ଏବଂ ତାର ଚାରିପଟେ ତୋରଣ ବି ଅଛି। ତାଙ୍କର ସେ 4ଟି ବାହୁରେ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମଫୁଲ ରହିଥାଏ। ସେଥିପାଇଁ ତାଙ୍କୁ ଶ୍ରୀ ଅଲାରନାଥ ଚତୁର୍ଦ୍ଧା ମୂର୍ତ୍ତି ନାରାୟଣ ବି କୁହାଯାଏ। ଚାଲନ୍ତୁ ଏବେ ସେଠାକୁ ଯାଇ ସେଠାକାର ପୂଜକଠୁ ଶ୍ରୀ ଅଲାରନାଥଙ୍କ ବିଷୟରେ କିଛି ଜାଣିବା।
ଆମେ ଆସିଲା ବେଳେ ଭାବିଥିଲୁ ରଜ ପାଗ, ବର୍ଷା ବି ହେଇପାରେ, ଦେଖିଲା ବେଳକୁ ଭଲ ପାଗ ବି ଦେଇଛି ଏବଂ ବର୍ଷା ବି ହେଉନାହିଁ। ଆମେ ପହଞ୍ଚିଗଲୁଣି ଶ୍ରୀ ଅଲାରନାଥଙ୍କ ପାଖାପାଖି। ଏଠୁ ଅଲାରନାଥ ଆଉ 10 କିଲୋମିଟର ଦୂରରେ ଅଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋର ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରନ୍ତୁ। ରାସ୍ତାରେ ଯିବା ସମୟରେ ବାମ ପଟେ ଏହି ମନ୍ଦିରଟି ପଡ଼ିବ ଏବଂ ମନ୍ଦିରଟି ବହୁତ ସୁନ୍ଦର ବି ଥିଲା। ଯାହା ହେଉ ଏ ଜାଗାର ଭିୟୁ ବି ବହୁତ ମସ୍ତ ଅଛି ଏବଂ ବହୁତ ସୁନ୍ଦର ବି ଲାଗୁଛି। ଆମେ ଏତେ ଦିନ ପରେ 3 ଜଣ ସାଙ୍ଗ ପୁଣି ଥରେ ଏକାଠି ହେଇ ଆମେ ଆସି ପହଞ୍ଚିଗଲୁ ଶ୍ରୀ ଅଲାରନାଥଙ୍କ ପୀଠରେ, ଯେ ହେଉଛି ଅଲାରନାଥଙ୍କ ତୋରଣ ଏବଂ ତା'ର ସାମ୍ନାରେ କିଛି ଏଭଳି ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ଏହି ଗାଡ଼ି ଷ୍ଟାଣ୍ଡରେ ଆମେ ଗାଡ଼ି ଟିକେ ଥୋଇଥିଲୁ ଏବଂ ଗାଡ଼ି ଟିକେଟ୍ ଦାମ୍ ଥିଲା 10 ଟଙ୍କା। ଏଠାକୁ ଆସିକି ଆମେ ଜାଣିବାକୁ ପାଇଲୁ କି ଏଠାରେ ମୋବାଇଲ କ୍ୟାମେରା ନିଷେଧ। ବାମ ପଟରେ ଯେଉଁ ମନ୍ଦିରଟିକି ଦେଖୁଛନ୍ତି ସେ ହେଉଛି ଶନିଙ୍କ ମନ୍ଦିର। ବହୁତ ଭଲ ମନ୍ଦିରଟି ଥିଲା, ହେଲେ ଆମେ ଭିତର ଫଟୋ ଉଠାଇ ପାରିଲୁନି। ଫଟୋ ଭିଡ଼ିଓ କେବଳ ଏହି ସମୟରେ ହିଁ ଆଲାଉ ନଥାଏ। ଏଠାରେ ସତ୍ସଙ୍ଗ ବି ଚାଲିଛି ଏବଂ ସଫିସିଏଣ୍ଟ ଦହି ପାଣି ଏବଂ ଟଙ୍କ ତୋରାଣି ଆପଣଙ୍କୁ ମିଳିବ। ଆମେ ତ ଆଗ ଆସିକି ଟଙ୍କ ତୋରାଣି 2 ଗ୍ଲାସ୍ ପିଇଲୁ। ତାପରେ ଏଠି ସତ୍ସଙ୍ଗ ଚାଲିଛି ଏବଂ ସତ୍ସଙ୍ଗର କିଛି ଏନ୍ଜୟ କଲୁ। 10 ମିନିଟ୍ ସତ୍ସଙ୍ଗ ବି ଦେଖିଲୁ। ଆପଣମାନେ ବି ଟିକେ ସତ୍ସଙ୍ଗ ଦେଖନ୍ତୁ। ମହାପ୍ରଭୁଙ୍କ ପାଖରେ ପହଞ୍ଚେଇ ଦେଇଛି, କହିଛି ଆସ ଓଲାର ଖାଉ କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି। ଏଠାରେ ଆସି ଆମେ ଦେଖିଲୁ ତ ବହୁତ ଲୋକ ଥିଲେ ଏବଂ ବହୁତ ଭିଡ଼ ବି ଥିଲା। ଆମେ ବି ଜଲ୍ଦି ଯାଉଛୁ, ଲାଇନରେ ଠିଆ ହେବୁ, କାରଣ ଭିତରେ ବି ବହୁତ ଭିଡ଼ ଏବଂ ବାହାରେ ବି ବହୁତ ଭିଡ଼। ଜାଣିନୁ କେତେ ଭିଡ଼, କିନ୍ତୁ ଗଲେ ଜଣାପଡ଼ିବ। ବହୁତ ଜାଗାରୁ, ଅନ୍ୟାନ୍ୟ ଜାଗାରୁ ଲୋକ ଆସିଛନ୍ତି। ପାଣି ସ୍ପ୍ରେ ବି କରାହେଉଛି ଲୋକଙ୍କୁ, ଯେହେତୁ ବହୁତ ଖରା ହେଉଛି ଏବଂ ଦହି ପାଣି ବି ବଣ୍ଟା ଯାଉଛି। ସଫିସିଏଣ୍ଟ ଦହି ପାଣି ପିଇବେ ଲୋକ ଏବଂ ସାଧା ପାଣି ବି ଦିଆଯାଉଛି, ପାଣି ସ୍ପ୍ରେ ବି କରାଯାଉଛି। ଦେଖନ୍ତୁ କେତେ ବଡ଼ ଲାଇନ୍। ଦେଖନ୍ତୁ ଆମେ ବି ସଭା ପଛରେ ବି ଆମକୁ ଠିଆ ହେବାକୁ ପଡ଼ିବ। ବହୁତ ସାରା ଲୋକ ଲାଇନ୍ କରିଛନ୍ତି। ଲାଇନ୍ ପାଖାପାଖି 700-800 ମିଟର ଏବଂ ଭିତରେ ବି ଲାଇନ୍ 200-300 ମିଟର। ଟୋଟାଲ୍ ମିଶାଇ ଦେଲେ ପାଖାପାଖି 1 କିଲୋମିଟର ପରେ ଲାଇନ୍ ହେଇଯିବ। ଆମେ ତ 12:02ରେ ଲାଇନ୍ରେ ଛିଡ଼ା ହେଇଥିଲୁ। ଦେଖିବା କେତେଟାରେ ଯାଇକି ପହଞ୍ଚୁ, ଆପଣଙ୍କୁ କହିବୁ କେତେ ଘଣ୍ଟା ଆମେ ଲାଇନ୍ରେ ଠିଆ ହେଇଥିଲୁ। ଏଠାରେ ବୃଦ୍ଧମାନଙ୍କ ପାଇଁ ବି ବହୁତ ଭଲ ସୁବିଧା ଅଛି, ତାଙ୍କ ପାଇଁ ହୁଇଲ୍ ଚେୟାର ବି ଅଛି ଏବଂ ଫାଷ୍ଟ ଦର୍ଶନ ବି ତାଙ୍କୁ ଆଗ ଦର୍ଶନ କରିବାକୁ ଦିଆଯିବ, ଯେହେତୁ ସେମାନେ ବୃଦ୍ଧା ଅଛନ୍ତି, ଚାଲି ପାରୁନାହାନ୍ତି। ସେଥିପାଇଁ ଆପଣମାନେ ତ ଦେଖିପାରୁଥିବେ କେତେ ବଡ଼ ଲାଇନ୍। ଚାଲନ୍ତୁ, ଏଇଠାରେ ଆପଣ ମୋବାଇଲ ରଖିବେ, ମାତ୍ର 10 ଟଙ୍କା ତା'ର ଟିକେଟ୍। ଇଏ ହେଉଛି ମନ୍ଦିରର ଦୃଶ୍ୟ। ଯେହେତୁ ମନ୍ଦିରରେ ମୋବାଇଲ ଆଲାଉ ନଥିଲା ପାଇଁ ନନାଙ୍କ ଅବସ୍ଥିତିରେ ଆମେ ନନାଙ୍କୁ କହି ଏଠାକୁ ମୋବାଇଲ ନେଇଥିଲୁ ଏବଂ କିଛି ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେବଳ ଏଇ ଟାଇମ୍ରେ ହିଁ ମନ୍ଦିରରେ ମୋବାଇଲର ସୁବିଧା ନାହିଁ, କିନ୍ତୁ ଆପଣମାନେ ଅନ୍ୟ ଟାଇମ୍ରେ ଆସିଲେ ଆରାମସେ ଫଟୋ ଭିଡ଼ିଓ ଆପଣମାନେ ନେଇପାରିବେ। ଦେଖନ୍ତୁ ମନ୍ଦିର ଭିତରେ କେତେ ଗହଳି। ମନ୍ଦିରରେ ଏକ ଅଲୌକିକ ଶିଳା ଅଛି, ଯାହାର ନାମ ପ୍ରେମଶିଳା ଏବଂ ତା'ର ବି ବହୁତ ବଡ଼ କାହାଣୀ ଅଛି। ଶ୍ରୀମନ୍ଦିର ଭଳି ଏଠି ବି ମହାପ୍ରସାଦ ଭୋଗ ଲାଗିଥାଏ ଏବଂ ଶ୍ରୀ ଅଲାରନାଥଙ୍କର କ୍ଷୀରି ଭୋଗ ବହୁତ ପ୍ରିୟ ହୋଇଥାଏ। ଆପଣମାନେ ବି ଆସିଲେ ଏଠାରେ କ୍ଷୀରି ଭୋଗ ଥରଟେ ନିଶ୍ଚିତ ଟ୍ରାଏ କରିବେ। ଆମେ ଏବେ ବାହାରିଲୁ ଶ୍ରୀ ଅଲାରନାଥ ମନ୍ଦିରରୁ। ଏବେ ବାହାରିଛୁ ବାଲିହରଚଣ୍ଡୀ। ଯାହା ହେଉ ଶ୍ରୀ ଅଲାରନାଥଙ୍କ ଦର୍ଶନ ଭଲରେ ହେଇଗଲା। ହେଲେ ବହୁତ ଭିଡ଼ ପାଇଁ ପୂଜକଙ୍କଠୁ ମନ୍ଦିରର ତଥ୍ୟ ନେଇ ହେଲାନି। ହେଲେ ଆମେ ନେକ୍ସଟ ଥର ଫାଙ୍କା ଟାଇମ୍ ଦେଖିକି ଆସିବୁ ଆଉ ମନ୍ଦିରର ଫୁଲ୍ ଭିଡ଼ିଓ ବି କରିବୁ। ବାଲିହରଚଣ୍ଡୀ, ଏହାର ମାନ୍ୟତା ଅଛି। ଏହା ଏକ ଓଡ଼ିଶାର ଅଷ୍ଟଦେବୀଙ୍କ ଭିତରୁ ମା ବାଲିହରଚଣ୍ଡୀ ଜଣେ ଏବଂ ତାଙ୍କୁ ମାତା ଦୁର୍ଗାଙ୍କ ରୂପରେ ବର୍ଣ୍ଣନା କରାଯାଏ। ଏହି ମନ୍ଦିର ଦେବୀଙ୍କ ଆଶୀର୍ବାଦ ପାଇବା ପାଇଁ ଅନେକ ଭକ୍ତଙ୍କୁ ବି ଆକର୍ଷିତ କରେ ଏବଂ ଏହି ବେଳାଭୂମି ପର୍ଯ୍ୟଟକଙ୍କ ପାଇଁ ଏକ ଲୋକପ୍ରିୟ ସ୍ଥାନ ବି ଅଟେ।
ଯେହେତୁ ବାଲିହରଚଣ୍ଡୀ ବ୍ରହ୍ମଗିରି ନିକଟରେ ଅବସ୍ଥିତ ତାହା ଅଲାରନାଥ ମନ୍ଦିର ପାଇଁ ବି ପ୍ରସିଦ୍ଧ। ବିଶେଷ କରି ମହିଷାଦି ରାକ୍ଷସକୁ ବଧ କରିଥିବାରୁ ତାଙ୍କର ଆଉ ଏକ ନାମ ସେଠାରେ ବି ପ୍ରସିଦ୍ଧ, ତାହା ମହିଷାଦିନୀ ମାତା ଦୁର୍ଗା ବୋଲି। ଚାଲନ୍ତୁ ଏବେ ବାଲିହରଚଣ୍ଡୀର ନେଚର ଭ୍ୟୁ ଏନ୍ଜୟ କରିବା। ଆମେ ଆସି ପହଞ୍ଚିଗଲୁ ମା ବାଲିହରଚଣ୍ଡୀ ପୀଠରେ। ଦେଖନ୍ତୁ ଏହା ତାର ସାମ୍ନା ଗେଟ୍। ଆମେ ଆସି ଏଠି ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ବି ରଖିଲୁ। ଦେଖନ୍ତୁ ଏଠି ବି ବହୁତ ଭିଡ଼। ବାଁ ପଟ ରାସ୍ତାରେ ଗଲେ ଆପଣ ସମୁଦ୍ରର ଭ୍ୟୁ ପାଇବେ। ଇଏ ହେଉଛି ମା ବାଲିହରଚଣ୍ଡୀ ମନ୍ଦିର। ଦେଖନ୍ତୁ କିଛି ଦୂରରୁ ଏମିତି ହିଁ ଦେଖାଯାଏ। ଚାଲନ୍ତୁ ଭିତରକୁ ଯିବା, ମା ବାଲିହରଚଣ୍ଡୀକୁ ଦର୍ଶନ କରିକି ଆସିବା। ଏପଟେ ବାଁ ପଟେ ଗଲେ ସମୁଦ୍ର ବିଚ୍ ଯାଇକି ଏନ୍ଜୟ କରିବେ। ବାଲିହରଚଣ୍ଡୀ ଗଲେ ରଜ ସ୍ପେଶିଆଲ୍ ପାଇଁ ଏଇ ଟାଇପ୍ର ମେଳା ବି ପଡ଼ିଛି, ଉତ୍ସବ ପଡ଼ିଛି। ବହୁତ ପ୍ରକାର ଖେଳ ବି ଏଠି ପଡ଼ିଛି ଛୋଟ ଛୁଆଙ୍କ ପାଇଁ। ସବୁ ପ୍ରକାର ଖାଇବା ବି ଅଛି ଏବଂ ଛୋଟ ଛୋଟ ଦୋକାନ ବି ପଡ଼ିଛି। ଛୋଟ ବଡ଼ ସବୁ ଦୋକାନ ପଡ଼ିଛି। ବହୁତ ଭିଡ଼ ବି। ଆଜି ଆମେ ବାରରେ ଆସିଥିଲୁ, ସେଥିପାଇଁ ଏଠି ବହୁତ ଲୋକ ଭୋଜିଭାତ କରୁଥିବାରୁ ସେଥିପାଇଁ ବି ବହୁତ ଭିଡ଼ ଲାଗି ରହିଛି। ଏଠି ଭୋଜି କରିବା ପାଇଁ ବି ସବୁ ପ୍ରକାର ଆଇଟମ୍ ଆପଣଙ୍କୁ ମିଳିଯିବ। ଡିସ୍, ଚାମଚ ସବୁ ମିଳିଯିବ ଭଡ଼ାରେ ଆପଣଙ୍କୁ। ଆପଣ ଚାହିଁଲେ ବି ଆପଣ ଫ୍ୟାମିଲି ଏବଂ ସାଙ୍ଗସାଥିମାନେ ଆସିକି ଆପଣମାନେ ଭୋଜି ବି କରିପାରିବେ। ଭୋଜିର ସହ ଏନ୍ଜୟ ବି ଆପଣ କରିବେ ସି ବିଚ୍ର। ଚାଲନ୍ତୁ ଏବେ ଆମେ ଯିବା ମା ବାଲିହରଚଣ୍ଡୀ ମନ୍ଦିର ଏବଂ ମାତାଙ୍କୁ ଦର୍ଶନ କରିକି ଆସିବା। ବାଲିହରଚଣ୍ଡୀ ମନ୍ଦିର। ମା ବାଲିହରଚଣ୍ଡୀ ମନ୍ଦିର, ତାର ଦୃଶ୍ୟ କିଛି ଏମିତି ବଢ଼ିଆ ସୁନ୍ଦର ଭ୍ୟୁ। ଦେଖନ୍ତୁ ଏଟା ତା ପଛପଟର କିଛି ଦୃଶ୍ୟ। ଏଠି ବି ଭଲ ଭ୍ୟୁ ଅଛି, ଫଟୋ ଉଠାଇବା ପାଇଁ ବି ବଢ଼ିଆ ଭ୍ୟୁ। ମାଙ୍କର ଆଲୌକିକ ଶକ୍ତି। ଏଠାରେ ଗୋଟେ ପନିକି ବି ଅଛି ଏବଂ ବାମ ପଟେ ଦେଖାଯାଉଥିବା ତିମି ମାଛର କଣ୍ଟା ତାକୁ ବୋଲି କୁହନ୍ତି ଏବଂ ଏ ପନିକିରୁ ବି ବହୁତ ବଡ଼ ରହସ୍ୟ ଅଛି। ମଉସା ଆମର ଛେଳିଟିକୁ ଧରି ଠିଆ ହେଇଛନ୍ତି। ମଉସାଙ୍କୁ ଆମେ ପଚାରିଲୁ କ'ଣ ହେବ ଛେଳି, କିନ୍ତୁ ମଉସା ଠିକ୍ସେ କହିଲେନି, କିନ୍ତୁ ଯାହା ଯେତିକି ଜଣାପଡ଼ୁଛି ଛେଳିଟି ମାଙ୍କ ପାଖରେ ଭୋଗ ଲାଗିବ। ଏବଂ ବାଲିହରଚଣ୍ଡୀ ଆଉ ଆମେ ଯିବୁ ସେ ନଈ ଦେଖାଉ, ସେ ନଈ ପାରି ହେଇକି ଯିବୁ। ଆପଣ ଯଦି ଆସିକି ଭୋଜି କରିବାକୁ ଚାହୁଁଛନ୍ତି ସେପଟେ ଏଠି ଭୋଜି କରାହେଉଛି। ଏପଟେ ଲାଇନ୍ ସବୁ ଭୋଜି ସବୁ କରିବେ। ସବୁ ସାଙ୍ଗସାଥି ବି ଆସିକି ଭୋଜିଭାତ କରିବେ। ଏଠି ମଣ୍ଡପ ବି ଅଛି, ଚାହିଁଲେ କରିପାରିବେ। ଏଠି କରୁଛନ୍ତି, ବୁକିଂ ନାହିଁ, ସେମିତି କରିବେ। ସେତେବେଳେ ଭୋଜି କରିବା ନା। ଆମର ଆସିବା ଯେହେତୁ ଲେଟ୍ ହେଇଗଲା, ସେଥିପାଇଁ ଆମେ ଟିକେ ରହିପାରିନି ମନ୍ଦିରରେ। ନହେଲେ ରହିଥିଲେ ଆମେ ଏଠୁ ବି ନନାଙ୍କଠୁ ଡିଟେଲ୍ସ ନେଇଥାନ୍ତୁ ମନ୍ଦିରର କ'ଣ ରହସ୍ୟ, କ'ଣ ମାଙ୍କର ଇଏ। ଏବେ ଡେରି ହେଇଗଲାଣି, ଚାଲନ୍ତୁ ଆମେ ଏବେ ନଈ ଦେଖି ତାପରେ ଯିବା ସି ବିଚ୍ ଟିକେ ଯିବା।
नेक्स्ट थर जब विजिट करवा माँ मंदिर से माँ सब डिटेल्स जाना कौन रहस्य अच्छी कौन ना तो चलतु ये पिला भोजी करके टप कर मजामजी करपटे भी भोजी भोजी करने बहुत भल सुविधा भी ये अच्छी सब प्रकार जिनस आपन को ये आवेलेबल मिल एपटे भी किसी फैमिली एपटे भी भोजी कर नई पटू आसुँचे माँ बाली अर्चंडी दृश्य किसी एमती रैमेरा जहाँ कैप्चर हो पारनी आपण मैंने जब आसती आपण बहुत बढ़िया दृश्य आप एंजॉय करेंगे आउ गोटे अच्छी माँ ये सब आमिष ही भोग लगी था हेलो फ्रेंड आम बाली हरचंदी बाहर के जाऊँ बाली हरचंदी आपण मैंने यही रास्ता देकी गले आगे गोटे छोट गाँटी पड़ो और से गाँ पार हो सारा पर गाँ भितर पड़ो सी बीच पड़ो चलतु आगे देखा सी बीच आसवे बण जंगल रास्त डंगार जमार भूल जीवन एपटे आमर भाई प्लीज कभी एकुटिया एपटे आसवे एकुटिया आसवे नहीं कि केबे गोटे गाड़ी आम भाई 3 जन आसवे देखो भाई आम जस्ट एक्सीडेंट रे बंची गलु जस्ट रहलु नजर रखी चलो खाली बाली गुरा ना एपटे आपण मैंने बाली हरचंडी आसिले बढ़िया लगे बाली हरचंडी आपण मैंने आसिले एमती माटी रोड देखी आसवे आम तो ए बैक रे आसिलु कहनी कहनी जो भाया बाली बाली रे फसी जाइलु बहुत कष्ट आसिलु कौ भाया रास्ता कौ भाया व्यू ये स्टॉप बाली ये देखो बाली टी ना अभी कौ भाया रिक्स जाऊँ भाई लास्ट को ओल्हे कैमरामैन जल्दी फोकस करो चलो समुद्र समुद्र पाखे आसला समुद्र साउंड शुणा गला समुद्र कड़े समुद्र केबे भी माने आसबे आसले चल चली देखु भाई के भाया दृश्य आम ड्राइवर टीका देखु भाई बाली हरचंडी समुद्र को जीवार बाट राजा जी अपनी शक्तियों का पूरा इस्तेमाल कर रहे हो जो कहते एपटे बाहरी को जान मम्मी रे बाप रे नहीं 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 अरे नहीं भाई
ମାନେ ଆସିବେ ଦେଖିଲେ ତ ବାଲି ଅଟଣ୍ଡରୁ ଆମେ କୋଉ ଭଳିଆ ଇଏରେ ସମୁଦ୍ର କୂଳ ଦେଖିବାକୁ ଆଉଛୁ। ଦେଖିବା ସମୁଦ୍ର ଆଉ କେତେ ବାଟ ଏମିତି ଦେଖାଗଲାଣି ସମୁଦ୍ର। ୱାଓ ଭାଇ ଦୃଶ୍ୟ ଭାଇ ସମୁଦ୍ର ଦେଖନ୍ତୁ କୋଉ ଭଳିଆ ବାଲିରେ ସବୁ ଗାଡ଼ିରେ ସବୁ ଫସିଛି। ଯିବାଟା ବି ଏଠି ଟେନସନ୍ ଲାଗିଲାଣି ଖାଲି ବାଲି। ଆମର ପୁରା ହିରୋ ଭଳିଆ ଚାଲିଛି। मैं गाली नहीं दे सकता। गाली नहीं देना। फैमिली देखती है वरना मैं